ଉପ୍ରଖଲ ବ୍ଲକ ବେନକେରା ଗାଁରେ କୋଭିଡ ନିୟମକୁ ଦୃଷ୍ଟି ଦେଇ ମାସ୍କ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ବେନକେରା ଗାଁ ଦୀର୍ଘ ବର୍ଷରୁ ଚାଲି ଆସୁଥିବା ଡାଲଖାଇ ପୁଠି ପୂଜା ବର୍ତ୍ତମାନ ବି ସେହି ରୀତିନୀତିରେ ପୂଜା ଚାଲି ଆସୁଛି। ଏବେ ବି ଏଠି ସୁଲଭ ପୁଠି ମା ଦୁର୍ଗା ପୂଜା ପାଉଥିବା ବେଳେ ବର୍ତ୍ତମାନ କରୋନା ଭାଇରସ ପାଇଁ ପୂଜା ଫିକା ପଡ଼ୁଥିବା ଦେଖିବାକୁ ମିଳିଥିଲା। ଏହି ସବୁକୁ ଦୃଷ୍ଟି ଦେଇ ଡାଲଖାଇ ସାଂସ୍କୃତିକ କଳା ପରିଷଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ କୁଠି ପୂଜା କରୁଥିବା ଭଉଣୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ଟ୍ରଷ୍ଟ ପ୍ରେସିଡେଣ୍ଟ ସୁଧାଂଶୁ ପଟେଲ, ଅଙ୍ଗନବାଡ଼ି କର୍ମୀ ସପ୍ତମୀ ଭୋଇ ଏବଂ ଡାଲଖାଇ ସାଂସ୍କୃତିକ କଳା ପରିଷଦ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।